କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ ଗାଡ଼ି କାଚ ଭାଙ୍ଗି ଚୋରି କରୁଥିବା ଗ୍ୟାଙ୍ଗ୍। ପଶ୍ଚିମବଙ୍ଗ ହୁଗୁଳି ଅଞ୍ଚଳର ଚାରି ଗ୍ୟାଙ୍ଗ୍ ସଦସ୍ୟଙ୍କୁ ଗିରଫ କରିଛି ଭୁବନେଶ୍ୱର ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସୂର୍ଯ୍ୟ, ରାହୁଲ ରାଓ, ଆଦିତ୍ୟ କଇରି ଏବଂ ଶଙ୍କର ସ୍ୱାମୀ। ଏମାନେ ବିଭିନ୍ନ ସମୟରେ ପଶ୍ଚିମବଙ୍ଗରୁ ଆସି ଓଡ଼ିଶା, ବିହାର, ତାମିଲନାଡୁ ଆଦି ରାଜ୍ୟରେ ଚୋରି କରନ୍ତି, ଲଜରେ ରୁହନ୍ତି ଏବଂ ଚୋରି ପରେ ଚମ୍ପଟ ମାରନ୍ତି। ବିଶେଷକରି ପୂଜା ପାର୍ବଣରେ ଆସି ବିଭିନ୍ନ ସ୍ଥାନରେ କାର୍ କାଚ ଭାଙ୍ଗି ଲୁଟ୍ପାଟ କରିବା ପରେ ଅଞ୍ଚଳ ଛାଡ଼ି କେଉଁମାନେ ଫେରାର ହୋଇଯାଆନ୍ତି। ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିବାରୁ ଏମାନଙ୍କୁ ଧରିବା କଷ୍ଟକର ହେଉଥିଲା। ଏପରି ଗ୍ରୁପ୍ର ଅନ୍ୟମାନଙ୍କୁ ଧରିବା ପାଇଁ ଖୁବ୍ ଶୀଘ୍ର ଏକ ଟିମ୍ ପଶ୍ଚିମବଙ୍ଗ ଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ସେମାନଙ୍କଠାରୁ 52,000 ଟଙ୍କା, ଭ୍ୟାନିଟି ବ୍ୟାଗ୍, ଗାଡ଼ି କାଚ ଭାଙ୍ଗିବା ଅସ୍ତ୍ର ଏବଂ ମୋବାଇଲ୍, ଲ୍ୟାପ୍ଟପ୍ ବି ଜବତ କରାଯାଇଛି। ଭୁବନେଶ୍ୱର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ 10 ମାମଲା ଅଛି। କଟକ ମାଲଗୋଦାମ ଥାନାରେ ଗୋଟିଏ ମାମଲା ଥିବା ଡିସିପି କହିଛନ୍ତି। ପ୍ରପର୍ଟି ଅଫେନ୍ସକୁ କଣ୍ଟ୍ରୋଲ କରିବାକୁ ଯେଉଁ ଆମର ଉଦ୍ୟମ ଚାଲୁଛି, ତା ଭିତରେ ଗୋଟେ ଭଲ ସଫଳତା ଆମକୁ ମିଳିଛି। ଗୋଟେ ପ୍ରୋଫେସନାଲ ଗ୍ୟାଙ୍ଗ ଯେଉଁ କି ଆକ୍ଟିଭ ଥିଲା, ପୂଜା ସମୟରେ ବି ଦେଖାଯାଇଥିଲା, ସେତେବେଳେ ଆମେ ସେମାନଙ୍କୁ ଧରିପାରିନଥିଲୁ। ଆଉ ତାପରେ ବି ସେମାନେ ମଝିରେ ମଝିରେ ଆସିକି ମାର୍କେଟରେ ଗାଡ଼ିର କାଚ ଭାଙ୍ଗିକି ସେମାନେ ଜିନିଷ ଚୋରି କରୁଛନ୍ତି। ଇଏ ଗ୍ୟାଙ୍ଗକୁ ଆମେ ଧରିଛୁ, ସେ ଭିତରେ 4 ଜଣଙ୍କୁ ଆଜି ଆରେଷ୍ଟ କରାଯାଇଛି। ଇଏ ଗ୍ୟାଙ୍ଗ ଗୋଟେ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଅଛି, ଏମାନେ ୱେଷ୍ଟବେଙ୍ଗଲରୁ ଆସନ୍ତି ଅର୍ ଡିଫରେଣ୍ଟ ଷ୍ଟେଟ୍ସ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଆସାମ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ବିହାର, ସବୁ ଷ୍ଟେଟ୍ରେ ଏମାନେ ଯାଇକି ବୁଲି ବୁଲିକି କାଚ ଭାଙ୍ଗିକି ଚୋରି କରିବାର ଏମାନଙ୍କର ଅଭ୍ୟାସ ଅଛି। 4 ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ନାମ ହେଉଛି ସୂରିଆ ମୁଦଲିଆର, ତାର ଘର ହେଉଛି ହୁଗଲି ଡିଷ୍ଟ୍ରିକ୍ଟ ୱେଷ୍ଟବେଙ୍ଗଲ। ରାହୁଲ ରାଓ, ତାର ଘର ବି ହେଉଛି ହୁଗଲି ୱେଷ୍ଟବେଙ୍ଗଲ। ଆଦିତ୍ୟ କୈରି ଔର୍ ଶଙ୍କର ସ୍ୱାମୀ, ଏମାନେ ସମସ୍ତେ ହୁଗଲି ଜିଲ୍ଲା ୱେଷ୍ଟବେଙ୍ଗଲରେ ରହୁଛନ୍ତି। ଏମାନଙ୍କର ଯାହା ଜଣାପଡ଼ୁଛି, ଏମାନଙ୍କର ତିର୍ଚି ଡିଷ୍ଟ୍ରିକ୍ଟରେ ବି ଲିଙ୍କ ରହିଛି। ଔର୍